ଆମେ ଆସିକରି ଏବେ ଅଛୁ ସମ୍ବଲପୁରରେ ଧନୁପାଲି ଛକରେ ଅଛୁ। ଆଉ ସେ ମା କାଣା କାଣା ପଠେଇ ଦେଇଛେ ଦିଦି ଘର ଲାଗି, ଗୁଟେ ଗୁଟେ ଆନ ତ ଦିଦି ଘର ଲାଗି କାଣା କାଣା ମା ପଠେଇ ଦେଇଛେ। ତ ଦିଦି ଆଉ ଜୁଜୁ ସିଆଡ଼ୁ ଆସୁଛନ୍, ଇନ୍କେ ବୁର୍ଲାରୁ ବୁର୍ଲାରୁ ସେମାନେ ଇନ୍କେ ଆସୁଛନ୍ ଧନୁପାଲି ଛକେ ସମ୍ବଲପୁରର। ଆଉ ପିଣ୍ଟୁ ଆମର ଇନୁ ଫେର ଯିବା ଏବେ ଝାରସୁଗୁଡ଼ା, ଇନେ ଆମେ ଅଟକିଛୁଁ। ତାଙ୍କଟା କାଣା କାଣା ଯେନ୍ ଅଛି ସବୁ ବ୍ୟାଗ୍ ମାନକେ ସବୁ ଦେଇଦୁଆ ଦେମୁ, ତାପରେ ଆମେ ଆମର ଯିମୁ। ଦିଦି ଜୁଜୁ କହୁଥିଲେ ଆସ ବୁର୍ଲା ବୋଲି, ଯେ ଏବେ ଗଲେ ଫେର ରହିଯିବାକେ ପଡ଼୍ବା, ଯାଇ ନାଇଁ ହୁଏ। ହେନ୍ତା ବି ଛୁଆମାନଙ୍କର ଛୁଟି ଏତେ ଦିନ ହେଲାନ, କପଡ଼ା ପତର ନାଇଁ ଆଣି ସେ ସେଇଟା ସେ ସେଇଟା ପିନ୍ଧି ପିନ୍ଧି ପୁରା ଅସ୍କଟ ଲାଗିଗଲାନ, ମୁହଁ ନାକେ କାନେ କିଛି ନାଇଁନ, ପୁରା ସବୁ ଅପଲ ଭଲ ଲାଗ୍ବାର ନାଇଁ। ମାଆ ଘର ଯାଇଥିଲି ସତ କଥା ବାପାକେ ଦେଖ୍ବାର ଲାଗି, ବଟ୍ କିଛି ଭଲ ଡ୍ରେସ୍ଟେ ନାହିଁ କି କାନେ ନାକେ କିଛି ନାହିଁ। ମୋର କାନ ତ ସେତିକି ଦିନ ଗୋଟେ ପଡ଼ିଛି, 7 ଦିନ ତକ ମୋତେ ଏନ୍ତା ରଖ୍ବାକେ ପଡ଼୍ବା। ବେକଟା ପିନ୍ଧିଲି ଯେ ସେ ବେକଟା ବି ଛିଡ଼ି ଗଲା, ବୋଲେ ବେକ୍ ବି ଖାଲି ହେଇଗଲା। ତ ଏନ୍ତା ଅବସ୍ଥାରେ ବି ବୁଲ୍ବାକେ ପଡ଼ୁଛି, ଆଉ କାଁ କର୍ମା କହ। ଘରେ ଥିଲେ ଯେ କେତେ ସଜେଇ ହଉଥିସି, ବାହାରକେ ଆସିଛେ ବହୁତ ଏକରେ ଆସିଛେ, ଭଗବାନ ତ ମୋତେ ଏନ୍ତା ଆଣ୍ବାକେ କଲା, ଆଉ କାଁ କରିବି। ତ ଚାଲ ଜିଜୁ ଦିଦି ଆସୁନ୍, ତାଙ୍କର ୱେଟ୍ କରୁ, ତାପରେ ଦେଇଦୁଆ ଦେମା, ତାପରେ ଆମେ ଆମର ସିଧା ଟିଟଲାଗଡ଼ ଯିମା। ଟିଟଲାଗଡ଼ ଗଲା ପରେ ବି ଘର ଦ୍ୱାର ବହୁତ ଅବସ୍ଥା, କେଚ କେଚା ହେଇଥିବ। ଆମ ଡ୍ରାଇଭର କେ ଟିକେ ଦେଖିବେ କା, ନୂଆ ଡ୍ରାଇଭରଟେ ରଖିଛୁ ଆମେ। ଶୁଭ, ତୁ କେବେଠୁ ଡ୍ରାଇଭର ହେଲୁ ରାବୁ? ହଁ, ହେଟା ଖାଲି ଚିପି ଚୁପା ଦେଲେ ଚାଲବା ନବ। ହଁ, ଗାଏ ଗାଏ ଟର୍କିଜଟା କାହିଁ ଦେଲୁ, ହେଟିଟା ଦେଲା ନ ଫିକି ପୁକାରି ଆଡ଼େ ସାଡ଼େ। ବାବୁ ଆଉ ଆମ ପିଣ୍ଟୁ ଯାଇଛି ପାନ କିଣି, ଆମେ ପାନ ନାଇଁ ଖାଉ କେବେ ବି ହେଲେ। ଜିଜୁ ଦେଲେ ଯେ ସେ ପାନର ଟେଷ୍ଟ ବହୁତ ଭଲ ଲାଗିଲା, ତ ପିଣ୍ଟୁ ବି ଗୋଟେ ଖାଇଥିଲା, ତ ପିଣ୍ଟୁ ବି ସେ ପାନ ଲାଗି ବୋଲି ଯାଇଛି। ଏ ଡ୍ରାଇଭର ନ ଆମେ ଅଟକିଛୁ, ସେମାନେ ନାଇଁ ଏବାର ହେଲାନ, 15-20 ମିନିଟ ଏନ ଅଟକିଛୁ ଆମେ। ସେ ନାଇଁ ଖା ତୁ ନାଇଁ ଶୁଣ, କେତେ ପାନ ଆଣିଛି ଆମର ପିଣ୍ଟୁ। ଗୋଟେ ବସ୍ତା ନେ, ଏଠି ଆହୁରି 3 ବସ୍ତା ଅଛି।
ଆରେ ସ୍ପେଶାଲଟା ଦେବ ଦେଖ ଦୁଇ ଦେଲୁ କି ଆଉଥରେ ଦେଖି ଦେବୁ ନହେଲେ ମୁଣ୍ଡ ପୁରା ଠିକ ଅଛି ତ ଭଲ ଲାଗୁଛି ତ ମୁଁ ଏଡ଼ିକି ଯାଇ ଦେଖୁଛି ଆରେ ସକାଳେ ଗାଧେନି ପଧେନି ଗୋଟେ ଯାତ୍ରା ଗାଧେନି ପଧେନି ଆଗରେ ବୁଲେଇବ ଏଠି ବୁଲେଇବ ବୋଲେ ଆଉଟା ଆ ଟିକେ ମୁଁ ଟିକେ ପାପୁଟେ ଦେଖ ଦେଶିଆ ତ ଆଦ ପାପୁଟେ ଦେଶିଆ ଚିହ୍ନି ପାରୁଛୁ କିନି ବାବୁ ଚିହ୍ନି ପାରୁଛୁ କିନି ଆମ ଘରକୁ ଯିବା କିରି ଏ ଦେ ଫଟୋ ଉଠଉଛ ଏ ଦେଖି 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 ଦେଖ ଯିବା ଯିବା ଘରକୁ ଏଇଟା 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 ବୁଝିବ ଏ ଦେଖ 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 ଏଟା ଦେଖ ଏଟା ଦେଖ ମାଗେ ଦେଖ ବାବୁ ଦେଖ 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 ଚିନି ପାରୁ ବାପା ଚିନି ପାରୁଛୁ ତ ନହେଲେ କାହିଁ ଆଇଛି ଇଟା ଯେ ଅଫିସରେ ଗୋଟେ କାମ ଅଛି ଅଧଘଣ୍ଟା ଯାଇକି ଟିକେ ସଫର କରିକି ମୋତେ ଭଲ ଲାଗେ ତମେ ଯାହା କୁହନ୍ତ୍ରେନରେ ତ ଟ୍ରେନରେ ପଳେଇବା ମୁଁ ଆମର ଅଛେ ବହି ନେଇକି ଯାଇପାରିବି ସମସ୍ତେ ଆସିବ କଥା ଏମିତି କହ ସମସ୍ତେ ଆସିବ କାଲି ଗୋଟେ ଦିନ ତର ବାଲ କାଟିବା କଥା ଡେରି ହେଲା ନବଲା କାଲି ମାଘ ମାସ କହୁଥିଲି ପୌଷ ମାସଟା ହେଇପାରିବନି ହଁ ହେଲାନି କି ଆଉ ଦୁଇ ମାସ ହେଲେ ତିନି ପାଖାପାଖି ହେଇଯିବ ହଁ ତିନି ମାସ ତିନି ବର୍ଷରେ ନାଇଁ କଥା ତିନି ବର୍ଷରେ ନାଇଁ କଥା ହେଲେ ଗୋଟେ କାମ କରିବ ନା ଆଳୁ କରିବେ କି ନାହିଁ ନା ରଖିଦେଇଥିବ ଚେଷ୍ଟା କଲେ ତୁ କାମ କରିବ ମୋର ଦିଦି ଆସିବା କଥା ହେଲେ ଦିଦି ନେଇ ଆସିକିରି ପୋଲିସ ଜିଜୁ ଏକଲା ଆସିଲେ ଆମକୁ ଏଇଟା ପୋଲିସ ଡ୍ରେସ୍ରେ ପିନ୍ଧିକିରି ଆମକୁ ଏଇଟା ସମ୍ବଲପୁରରେ ଛେକି ଦେଇଛନ୍ ତ ଏଇଟା କାଣା କର୍ମା ଆରୁ କଥାବାର୍ତ୍ତା ହଉଥିଲୁ ଦିଦି ଆସିବାର କଥା ହେଲେ ଦିଦି ଘର ଅଚାନକ ଘରେ କିଏ ଗୋଟେ କୁଣିଆ ଆସିଲେ ତ ମୋ ଦିଦି ନାଇଁ ଆସି ତ ଜିଜୁ ତାଙ୍କର ଅଫିସରେ କ'ଣ କାମ ଅଛି ଟିକେ ତ ସେଥିଲାଗି ଡ୍ରେସ୍ରେ ଆସିଛନ୍ ତ ମୁଁ ମଜାକ କରିଦେଲି ଟିକେ ଆପଣମାନଙ୍କ ସାଙ୍ଗରେ କି ଆମକୁ ପୋଲିସ ଛେକିଛନ୍ ସମ୍ବଲପୁରରେ ବୋଲିକିରି ତ ଚାଲ ଏବେ ଯିମା ଟିକେ ରାସ୍ତାରେ କ'ଣ ଖାନାଖୁନି ଖାଇଦେମା ତାପରେ ଯାଇକିରି ଘର ଯିମା ନାଇଁ ତ ବହୁତ ଲେଟ୍ ହେଇଯିବା ଘର ପହଞ୍ଚିଲା ବେଳେ
Metagani. On the goal. No, be karma. আই নুনি গা মেনু দেখলা পরে কানা গোটে মগা মুখাই মু বলি ভাবুতলু হলে নি গা তে কিছু খাস নাই দিলা আ মাছ থিলা তো মাছ নাই গা যদি খাই দেমু বলে রাস্তা রে ফেরে আমকু গার্ড রে জিবার আছে তো বান্তি তো হন্তা করি করি স্নেহার হালত খারাপ পুতলুর হালত খারাপ বরবি আমি তিনি মাস নন স্টপ বান্তি করুজু তো হতে লাগি মু কইলে কি পুরা প্লেন ডা মি খাইমি মানে তো ইমানকু তো ডক্টর এবে মনা করিজি আর রিসেন্ট এবে সামান সঙ্গে সিরিয়াস থিলাও কইলে কি মু বি নাই খাই নন তাহলে মাংস হইলে তো এটা প্লেন সব মগা হলা তো খাইকি চলো ঘর পৌঁছমা এটা আমি খানা খাওছু বলাঙ্গীর রে।